ଅଲିଭ୍ ରିଡ୍ଲେଙ୍କ ସୁରକ୍ଷା ଚିନ୍ତା। ଚଳିତ ବର୍ଷ ଅଲିଭ୍ ରିଡ୍ଲେଙ୍କ ଅଣ୍ଡାଦାନର କରାଯିବ ଡ୍ରୋନ୍ ସର୍ଭେ। ଗତ ବର୍ଷ ନାନୋ ଡ୍ରୋନ୍ରେ ପରୀକ୍ଷାମୂଳକ ଭାବେ ଅନୁଧ୍ୟାନ କରାଯାଇଥିଲା। ଚଳିତ ବର୍ଷ ଫ୍ୟାଣ୍ଟମ୍ ଡ୍ରୋନ୍ରେ ଅଲିଭ୍ ରିଡ୍ଲେଙ୍କ ଗଣନା, ଗତିବିଧି, ବେଳାଭୂମିର ସ୍ଥିତି ଅନୁଧ୍ୟାନ କରାଯିବ। ଏନେଇ ବ୍ରହ୍ମପୁରସ୍ଥିତ ବନ୍ୟପ୍ରାଣୀ ସଂରକ୍ଷକଙ୍କ ସମ୍ମିଳନୀ କକ୍ଷରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଆଞ୍ଚଳିକ ବନ୍ୟପ୍ରାଣୀ ସଂରକ୍ଷକ ପ୍ରଶାନ୍ତ କୁମାର ମିଶ୍ରଙ୍କ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଏବେ ବିରଳ ଅଲିଭ୍ ରିଡ୍ଲେ କଇଁଛଙ୍କ ପ୍ରଜନନ ଋତୁ ଆରମ୍ଭ ହୋଇଛି, ସେଥିପାଇଁ ଗଞ୍ଜାମର ଗୋଖରକୁଦାଠାରୁ ବଟେଶ୍ୱର ପର୍ଯ୍ୟନ୍ତ ବେଳାଭୂମିରେ ସିସି କ୍ୟାମେରା ଲାଗିବ। ଉପକୂଳରେ ଫ୍ୟାଣ୍ଟମ୍ ଡ୍ରୋନ୍ ବ୍ୟବହାର ଲାଗି ଡିଜିସିଏରୁ ଅନୁମତି ମିଳିବା ପରେ ଏହାର ବ୍ୟବହାର ପାଇଁ ଯୋଜନା କରାଯାଇଛି। ବୈଠକରେ କଇଁଛମାନେ କିଭଳି ସୁରକ୍ଷିତ ଭାବେ ପ୍ରଜନନ କରିବେ, ଅଣ୍ଡାରୁ ଛୁଆ ବାହାର କରି ସମୁଦ୍ରକୁ ଯିବେ, ସେ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ମାଛ ଧରା ବୋଟ୍ ମାନଙ୍କୁ ସମୁଦ୍ର ଭିତରକୁ ନଯିବା ପାଇଁ ଯେଉଁ ଏରିଆରେ କଇଁଛମାନେ ଅଣ୍ଡାଦାନ କରନ୍ତି, ସେମାନେ ସମୁଦ୍ର ସେଇ ଏରିଆରେ ମାଛ ଧରା ବୋଟ୍ ମାନେ ଯାଇ କଇଁଛମାନଙ୍କର ମୁଭମେଣ୍ଟ ସମୟରେ ସେମାନଙ୍କ କୌଣସି ଯେମିତି କ୍ଷତି ନହେବ ସେଥିପାଇଁ ବ୍ୟବସ୍ଥା କରାଯାଇଥାଏ। ଏଥିରେ ଆମେ କୋଷ୍ଟଗାର୍ଡ଼, ଆମର ଯେଉଁ ଫିସରିଜ୍ ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ, ବିଭିନ୍ନ ପୋର୍ଟ ପ୍ଲସ୍ ଆମର ଯେଉଁ NGO ବନ୍ଧୁମାନେ କାମ କରନ୍ତି ଏବଂ ଗ୍ରାମବାସୀମାନଙ୍କୁ ସେମାନଙ୍କ ସହଯୋଗ ପ୍ରଦାନ କରିବା ପାଇଁ ଅନୁରୋଧ କରିଥାଉ।